ମନୁଷ୍ୟର ସଂସାରଟାକୁ ନିଜ ହାତରେ ଭାଙ୍ଗି ଦେଇଛି। ଆରେ କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ପାଗେଲିଟା ରାମ ମନରେ ଘୃଣ ସୃଷ୍ଟି କରିବା ପାଇଁ ଭାଇ ବହୁତ ଦେଢ଼ଶୁରର ବିବାହ କରାଇ ଦେଇଛି। ନାଇଁ, ଏସବୁ ମିଛ କଥା। ତୁମ ସୀତା ନାଁରେ କୁଆଡେ ଗୋଟେ ମିଛ ଗୁଜବ ଶୁଣି ଶୁଣିଲି ଭାଇ, ସବୁ ନିଜେ ମୁଁ ଦେଖି ଆସିଛି। ହେ ଭଗବାନ, କଣ ଏସବୁ ହେଇଯାଉଛି? ମୁଁ କିଛି ବୁଝିପାରୁନି। ଆରେ ରାମ କଣ କିଛି ପ୍ରତିବାଦ କଲେନି? ପ୍ରତିବାଦ କରିଛି, ହେଲେ ସୀତାର ଜିଦ୍ ଆଗରେ ତାର ପ୍ରତିବାଦକୁ ପଚାରେ କିଏ? ହେ ଭଗବାନ, କଣ ଏସବୁ ଘଟି ଯାଉଛି? ମୁଁ ଏସବୁ କିଛି ବୁଝିପାରୁନି। ସେମାନେ ତମ ଯେମିତି କି ଆମ ଭାଇକି ଗଲୁ ବାହାର କରି ଦେଇଛନ୍ତି। ଲାଦ କୁମାରକୁ ଗାଣ୍ଡଲ ବକିଲ ତ ଦେଇଛନ୍ତି। ସେଦିନ ଦିନ ରାମାୟଣ ଦଶରଥ ଆମକୁ 14 ବର୍ଷ ବନବାସ ଦଣ୍ଡ ଦେଇଥିଲେ। ହେଲେ ମୋ ପିତା ବାପା ମୋ ରାମ ଭାଇଙ୍କୁ 14 ବର୍ଷ ପାଇଁ ବନବାସ ଦଣ୍ଡ ଦେଇଛି। ମୁଁ ଏବେ ଠିକ ଜାଣିପାରୁଛି ମୋ ସୀତା